ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ସାରା ଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱର ଏ ଜୀବ ଜଗତର ପରିକଳ୍ପନା ଅତି ସୁନ୍ଦର ଓ ନିଖୁଣ ଭାବରେ କରିଅଛନ୍ତି। ହସ ଲୁହ, ସୁଖ ଦୁଃଖ, ସ୍ୱର ସଙ୍ଗୀତ, ଖରା ବର୍ଷା ଶୀତ, ଡାଳ ପତ୍ର, ନଦୀ ପର୍ବତ ଆଦିର ରଚନା ଅତି ସୁନ୍ଦର ଭାବରେ ରଚନା ମଧ୍ୟରେ ପରମେଶ୍ୱର ସଂସାର ଡୋରି ନିଜ ହାତରୁ କେବେ ଛାଡ଼ି ନାହାନ୍ତି। ଏ ଜୀବ ଜଗତର ମଙ୍ଗଳ ପାଇଁ ଅଙ୍କୁଶ ନିଜ ପାଖରେ ରଖିଛନ୍ତି। ସଂସାର ସୁରୁଖୁରୁରେ ଚଳିବା ପାଇଁ ନୀତି ନିୟମ ପ୍ରସ୍ତୁତ କରିଅଛନ୍ତି। ସୃଷ୍ଟି ବହୁତ ବିଚିତ୍ର। ଯେପରି ଆପଣ ଦେଖିଥିବେ ହାତୀ, ହାତୀ ଏତେ ବଡ଼ ଜୀବ, କିନ୍ତୁ ଭଗବାନ ତାକୁ ଆଖି ଦେଇଛନ୍ତି କେତେ ଛୋଟ ଛୋଟ। କାହିଁକି ଦେଇଛନ୍ତି? କାରଣ ବଡ଼ ଆଖି ହେଇଥିଲେ ଏଡ଼େ ବଡ଼ ଜୀବ ସିଏ ଧରାକୁ ସରା ମନିଥାନ୍ତା। ଆପଣ ଦେଖିଛନ୍ତି ଘୋଡ଼ା, ଘୋଡ଼ା ଭଳିଆ ଜୀବ, ତାକୁ ଶିଙ୍ଗ ଦେଇନାହାନ୍ତି। କାରଣ ଘୋଡ଼ାକୁ ଶିଙ୍ଗ ଦେଇଥିଲେ ସେ ଜଗତକୁ ରଖିନଥାନ୍ତା। ସର୍ପ ଦେଖିଥିବେ ଆପଣ, ସର୍ପକୁ ସଦାବେଳେ ଆପଣ ଦେଖିଥିବେ ସିଏ ବଙ୍କା ତେଢ଼ା ହେଇକି ଯାଏ। ଯଦି ସେ ସିଧାରେ ଯାଇଥାନ୍ତା ସର୍ପ ନା, ସିଏ ମଣିଷଠୁ ଆହୁରି ଦୁଇ ପାଦ ଆଗକୁ ପଳେଇଥାନ୍ତା। ଯେହେତୁ ସିଏ ବଙ୍କାରେ ଯାଏ, ତେଣୁ ସୃଷ୍ଟି କରାହେଇଛି ତାକୁ ସେଇଥିପାଇଁ, ଯେହେତୁ ସିଏ ଜୀବ ଜଗତରେ ବିପଦପୂର୍ଣ୍ଣ ହବ ନାହିଁ ବୋଲି। ସାରା ଜଗତର ସୃଷ୍ଟିକର୍ତ୍ତା ମଣିଷକୁ ମଧ୍ୟ ଅଙ୍କୁଶ ଭିତରେ ରଖିଛନ୍ତି। ମଣିଷକୁ ସବୁ ଦେଇଛନ୍ତି। ଅତୀତ ଜ୍ଞାନ ଦେଇଛନ୍ତି, ବର୍ତ୍ତମାନ ଜ୍ଞାନ ଦେଇଛନ୍ତି, କିନ୍ତୁ ଭବିଷ୍ୟତ ଜ୍ଞାନ ଦେଇନାହାନ୍ତି। ଭବିଷ୍ୟତ ଜ୍ଞାନ ଦେଇଥିଲେ ମଣିଷ ଯେଉଁଠି କଳିଯୁଗରେ ପିତାମାତାଙ୍କୁ ମାନୁନାହିଁ, ଭଗବାନ ଈଶ୍ୱରଙ୍କୁ ବା ସାର୍ କୋଉ ମାନିବ? ତେଣୁ ଆପଣ କାଲି କ'ଣ କରିଥିଲେ ଆପଣ ଜାଣିଛନ୍ତି, ବର୍ତ୍ତମାନ କ'ଣ କରିଛନ୍ତି ଜାଣୁଛନ୍ତି, କିନ୍ତୁ ଏଇଠାରୁ ଆଉ ଦୁଇ ପାଦ ଆଗକୁ ଗଲେ ଆପଣଙ୍କର କ'ଣ ହବ ଆପଣ ଜାଣୁନାହାନ୍ତି। ତେଣୁ ସେ ଭବିଷ୍ୟତ ଜ୍ଞାନ ଆପଣଙ୍କୁ ଦେଇନାହାନ୍ତି। ସେ ଚୋରି କଲେ ଧରା ପଡ଼ି ମାଡ଼ ଖାଇବ, ସେ କେବେ ଚୋରି କରିବାକୁ ଯାଇଥାନ୍ତା? ଯଦି ଜାଣିଥାନ୍ତା ଡାକ୍ତର ଆଜି ଅପରେସନ କଲେ ତା ପେସେଣ୍ଟଟି ମରିଯିବ, ସେ କେବେ ଅପରେସନ କରିବାକୁ ଯାଇଥାନ୍ତା? ସିଏ ବି ଭବିଷ୍ୟତ ଜାଣିନାହିଁ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରି ଯାଉଛି, ଭଗବାନ ଆଜି ଏ ଅପରେସନଟି କେମିତି ସକ୍ସେସ୍ ହେବ। ଚୋର ବି ଚୋରି କରିବା ପୂର୍ବରୁ ଭଗବାନଙ୍କୁ ମୁଣ୍ଡିଆ ମାରି ଯାଉଛି, ଆଜ୍ଞା ମୁଁ କେମିତି ଧରା ନ ପଡ଼େ। ତେଣୁ ଭଗବାନ ମଣିଷକୁ ମଧ୍ୟ ସୀମିତ କରିଦେଇଛନ୍ତି, ସବୁ ଦେଇଛନ୍ତି, କିନ୍ତୁ ଭବିଷ୍ୟତ ଜ୍ଞାନଟି ଦେଇନାହାନ୍ତି। ଯଦି ଭବିଷ୍ୟତ ଜ୍ଞାନ ଦେଇଥାନ୍ତେ, ଏ ମଣିଷ ଧରାକୁ ସରା ମଣିଥାନ୍ତା, କାହାକୁ ମାନିନଥାନ୍ତା। ତେଣୁ ଭଗବାନ ସମସ୍ତଙ୍କ ପାଖରେ ଅଙ୍କୁଶ ଲଗେଇଛନ୍ତି।